ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା। ହଁ ଆଜ୍ଞା ଶୁଣନ୍ତୁ ଆଜ୍ଞା ଆଜ୍ଞା ଭାଷା ଖରାପ କରନ୍ତୁନି। ଆପଣ ଭାଷା ଶୁଣନ୍ତୁ, ଭାଷା ଖରାପ କରନ୍ତୁ। ଭାଷା କ'ଣ ଲାଙ୍ଗୁଏଜ୍ କାହିଁ ଖରାପ କରିବି? କ'ଣ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, କମ୍ପାନୀ ଟଙ୍କା ଖାଇଛି, ଆମେ ଟଙ୍କା ଖାଇଛୁ? କମ୍ପାନୀ ଚାଲିଗଲା, ଆପଣ ପେସେନ୍ସ ରଖନ୍ତୁ। ମୁଁ ତ ଆପଣଙ୍କୁ କହିଛି ଆପଣ ଟଙ୍କା ଯେମିତି ହେଲେ ମିଳିବ। ଆପଣ ଭାଷା ଖରାପ କରି ଆପଣ ଟଙ୍କା ପାଇବେ? ଶୁଣନ୍ତୁ ଆଜ୍ଞା। ହଁ ହଁ ଆଜ୍ଞା, ମୁଁ କହୁଛି ଆପଣଙ୍କୁ ମୁଁ ଟଙ୍କା ଆରେଞ୍ଜ କରୁଛି। ଟଙ୍କା ଆସିଲା ମାନେ ମୁଁ ଆପଣଙ୍କୁ ଫାଷ୍ଟ ଟଙ୍କାଟା ଆପଣଙ୍କୁ କରିଦେବି ହେଲା। ହଁ ନମସ୍କାର। ଶଳା କିଛି କ'ଣ କମ୍ପାନୀରେ ପଶିଗଲି। ଶଳା କାହା ଘର ଜ୍ୱାଇଁ ମୁଁ କ'ଣ ହୀନସ୍ଥା ହେଉଛି। ଶଳା ଲୋକଗୁଡ଼ା ଯେଉଁ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି, ଯାଉ ଶଳା 15 ଦିନ ଖଣ୍ଡେ ଘରେ ଶୋଇବି ପୁରା କବାଟ ଦେଇକି ଆଉ ରହିବି। ଘର ଦୁଆର ମୁହଁରେ ଆସି ଶୋଇଲେଣି, ମୁଁ ଆଉ ଘର ଭିତରେ ପଶିବି କ'ଣ? ହେ ଭାଇ ମୁଁ ଲୋକଙ୍କୁ ବୁଝେଇ ମୋର ଅବସ୍ଥା ନାହିଁ। ହେ ଭାଇ ଶୁଣ, ମୋ ମୁଣ୍ଡକୁ ପୁଣି ପିତ ଚଢ଼ିବ। ମୁଁ କାହାକୁ କ'ଣ କେତେବେଳେ କହିବି? ମୋ ଭାଇ ପରା ଶୁଣ ହେଇଛି ଭାଇ କମିନା ତୁ ମୋ ଦୁଆର ମୁହଁରେ ଶୋଇଲେ କ'ଣ? ପଛରେ ଗୋଡ଼େଇଲେ କ'ଣ? ମୁଁ ତ କହୁଛି ଟଙ୍କା ଆରେଞ୍ଜ କରୁଛି, ମୁଁ ଟଙ୍କା ଆସିଲେ ଦେବି। ହେଲେ ଯେଉଁମାନେ ଚିଟ୍ ଫଣ୍ଡରେ ଟଙ୍କା ରଖିଥିଲେ ସେମାନେ ସିନା ବୁଝିଲେ ହବ। ସେ ବୁଝିପାରିଲେ ତ, ସେ ମୋର ଦୁଆର ମୁହଁରେ ଶୋଇବି କହିଲେ? ଲୋକଙ୍କର କୋଟି କୋଟି ଟଙ୍କା ଯାଇଛି, ମୋର 5-7 ଲକ୍ଷ ଟଙ୍କା ହେଇଛି। ତୁ ଏମିତି କ'ଣ ହଉଛି? ମଉସା ଲୋକମାନେ ମୋତେ ଓଲିଆ ବଳଦ ଭଳିଆ ଗୋଡ଼ଉଛନ୍ତି, ସତେ ଯେମିତି ତାଙ୍କ ଭେଣ୍ଡି ଗଛ ଖାଇଯାଇଛି। ତୁ ସେଇଥିପାଇଁ 15 ଦିନ ହେଲା ଆସି ମୋର ଦୁଆର ମୁହଁରେ ଶୋଉଛୁ। କ'ଣ କରିବି? ସକାଳୁ ବହେ ପଖାଳ ଖାଇଦେଇ ଆସୁଛି, ମଧ୍ୟାହ୍ନ ଭୋଜନ ତମ ଘର ଆଗ ଝୁମ୍ପୁଡ଼ି ହୋଟେଲରେ କରିଦେଉଛି। ଅରୁଆ ଭାତ ସାଙ୍ଗରେ ଡବଲ ଅଣ୍ଡା ଝୋଳ ମାତ୍ର 25 ଟଙ୍କା। ଶସ୍ତା ସୁନ୍ଦର ମଜବୁତ। ଯେପର୍ଯ୍ୟନ୍ତ ତମେ ଟଙ୍କା ନ ଦେବ, ମୁଁ ଡିସିସନ୍ ନେଇଛି, ଖାଇବି ଅଣ୍ଡା, ବସିବି ପିଣ୍ଡାରେ। ଏଇ କମିନା, ତୋ ଡିସିସନକୁ ମୁଁ ସ୍ୱାଗତ କରୁଛି। ମୁଁ ତ ବୃଦ୍ଧ ବ୍ୟାଚଲର ନା, 6-7 ବର୍ଷ ସ୍ତ୍ରୀ ମରିଯାଇଛି, କେହି ନାହାନ୍ତି, ଘର ଜଗେଇବାକୁ କେହି ନାହାନ୍ତି। ତୁ ବଢ଼ିଆ ହେଲା, ମୋ ଘର ଦ୍ୱାର ମୋର ମୋର ଘର କୋଲ ପକାଇବା ଦରକାର ନାହିଁ। ମୁଁ ସିଆଡ଼େ ବୁଲିଲି ଆଉ କ'ଣ? କିନ୍ତୁ ଆମେ ସାଙ୍ଗ ହେଇକି ମିଶିକି ଦୁଇ ଜଣ ବେପାର କରିଥିଲୁ। ମୁଁ ଏଜେଣ୍ଟ, ତୁ ସବ୍ ଏଜେଣ୍ଟ। ପରସେଣ୍ଟ ପାଉଥିଲୁ, ପରସେଣ୍ଟ ମୋତେ 5 ପଇସା କେବେ ଦେଇଛୁ କି? ଆଜି କମ୍ପାନୀ ଚାଲିଗଲା, ବେପାରରେ ରିକ୍ସ ଅଛି। କମ୍ପାନୀ ଚାଲିଲେ ଯାଉ, କମ୍ପାନୀ ଗଲେ ଆମକୁ ପୁଣି ସେମିତି ପେସେନ୍ସ ରଖିବାକୁ ହବ ନା। ନା ସେଇଟା ମୋର ଆଉ ନାହିଁ। ନା ମୁଁ ତମ ହାତ ଧରିଛି, ମୋ ଟଙ୍କା ଦେଲ। ମୁଁ ଢେର ବେଜିତ ହେଲାଣି, ମୁଁ ଚୋରଙ୍କ ଭଳିଆ ଆଉ ଲୁଚିକି ବୁଲି ପାରିଲି। ମଉସା ମୁଁ ତମ ହାତ ଧରିଛି, ମୋ ଟଙ୍କା ଦେଲ। କମିନା ତୁ ମୋତେ ବିରକ୍ତ କରନା, ମୁଁ ବହୁତ ବୁଝେଇ ଲୋକଙ୍କୁ ଆଇଲିଣି। ତୁ ମୁଁ କଥା ଦେଲି, ମୁଁ ଆରେଞ୍ଜ କରୁଛି, ଟଙ୍କା ଆସିଲି, ମୁଁ ଆଗ ତୋତେ ଟଙ୍କା ଦେବି ହେଲା। କହିଲୁ କ'ଣ ଆରେଞ୍ଜ କରୁଛି? କ'ଣ ଆରେଞ୍ଜ କରୁଛୁ? ଟଙ୍କା। ତମେ ବା କହିଲେ ମୋ ଶ୍ୱଶୁରର ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକି ମୁଁ ବିକ୍ରି କରିଦେବି, ସବୁ ଟଙ୍କା ପରିଶୋଧ କରିଦେବି। ତମେ କହିଥିଲେ ନାହିଁ? କହିଥିଲେ ଟି? ମୁଁ ତ ଶୁଣି ତମ ଶ୍ୱଶୁର କୁଆଡ଼େ 25-26 ବର୍ଷ ଝିଅଟାକୁ ବାହା ହେଇ ପଡ଼ୁଛନ୍ତି। ନା ତମକୁ ତ ଆଉ ଟଙ୍କା ମିଳିବନି। କିଏ କହି? ନା ସମ୍ପତ୍ତି ମିଳିବାର ଚାନ୍ସ ନାହିଁ। ଟଙ୍କା ମିଳିବନି ମୋତେ? ନା ଏକଥା ଠିକ୍। ତୁ କ'ଣ ଓକିଲ? ତୁ ଓକିଲ କି? ନା ତୁ ଆଇନ ଜାଣିଛୁ? ଆଇନ କରୁଛୁ ଭାଇ? ଏମିତି ପ୍ଲାନ୍ କ୍ରିଏଟ୍ କରିଦେଇଛି, ଟୋକି ଯିବ ବୋଲି ବାଟ ପାଇବନି। ଟୋକି ଯିବ ମାନେ ସମ୍ପତ୍ତି ଆମର ହେଲା। କ'ଣ ଜାଣିଛୁ ଏଥିରୁ? ଶ୍ୱଶୁର ସମ୍ପତ୍ତି ବିକ୍ରି ହେଲେ କେତେ ଟଙ୍କା ହବ? ତୁ ଗଞ୍ଜେଇ ଖାଇଛୁ ରେ? ନା। ତୁ କ'ଣ ସେମିତି କଥାଟା କରୁଛୁ? ମୁଁ କ'ଣ ତୋ ସାଙ୍ଗ? ମୁଁ ଧନଞ୍ଜୟ ବୈରାଗର ଜୟିବେ? କ'ଣ ଭାବୁଛୁ ମୋତେ? ତୁ ସେମିତି କ'ଣ କଥାଟା କରୁଛୁ? ସାର୍ ସବ୍ ଏଜେଣ୍ଟ ହେଇଯିବୁ କ'ଣ ତୁ ମୋ ମୁଣ୍ଡରେ ବସିବୁ? ବେ ଟଙ୍କା ଦବନି କ'ଣ ବେ? ଏମିତି ପ୍ଲାନ୍ କ୍ରିଏଟ୍ କରିଦେଇଛି, ସେ ଯିବ, ଟୋକିଟା ଯିବ ବୋଲି ବାଟ ପାଇବନି। ସମ୍ପତ୍ତି ଆମର ନିହାତି କମରେ, ସମ୍ପତ୍ତି ବାବଦରେ ନିହାତି 2 କୋଟି 2.5 କୋଟି ଟଙ୍କା ମୁଁ ପାଇବି। 2.5 କୋଟି ଟଙ୍କା? ହଁ 2.5 କୋଟି ଟଙ୍କା? ଏତେ ଟଙ୍କା ତମେ କ'ଣ କରିବ? କ'ଣ କରିବି ମାନେ? ଗୁଡ଼ାଏ ଟଙ୍କା ହେଲେ ତମେ କ'ଣ କରିବ ସେ ଟଙ୍କା ସବୁ? କହୁନୁ ଗୋଟେ ପ୍ଲାନ୍ କ'ଣ କରିବା? ତମେ କ'ଣ ଯାଇତା ଲୋକ, ମୁଁ ତମକୁ ପ୍ଲାନ୍ ଦେବି? ତମ ଟଙ୍କା ତମେ କ'ଣ କରିବ ସେ ବିଷୟରେ ତମେ ଚିନ୍ତା କରିବ ନା ମୋ ପ୍ଲାନ୍ ତମେ କରିବ? ମୁଁ ଗୋଟେ ସୂକ୍ଷ୍ମ ଚିନ୍ତାଧାରା କରିଛି। କରିଛ? କି ପ୍ଲାନ୍ କରିଛ? 10-12ଟା ଖଣ୍ଡେ ଏସି ବସ୍ କରିଦେବି, ସ୍ଲିପର କୋଚ୍ ପୁରା ଉପର ଶୋଇକରି ଯିବେ ଲୋକ, ଲଙ୍ଗ୍ ଟୁର୍ ଚଲେଇବେ। ଆଉ କଟକ କାଲକାଟା, କଟକ ରାୟରଙ୍ଗପୁର, କଟକ ରାଉରକେଲା, ମାନେ ପଇସା କଥା ହବ। ନା ଆମ ବାରମ୍ବାର ଡିଜେଲ ରେଟ୍ ବଢ଼ୁଛି, ବସ୍ ବେପାର ଲସ୍ ହବ, ପ୍ରତି ମାସରେ ବଢ଼ୁଛି। ଆଚ୍ଛା ନହେଲେ ଏକାଥରେ ସମ୍ପତ୍ତି ସବୁ ଯାକ ବିକି ଦେଇକି ଗୋଟେ ବଡ଼ ଫ୍ୟାକ୍ଟ୍ରି କରିଦେବା କି? ଆଦିବାସୀ ଲୋକ ଜମି ଛାଡ଼ିବେନି, କଳିଙ୍ଗନଗର ଭଳିଆ ଗଣ୍ଡଗୋଳ ହବ, 8-10 ମରିବେ। ମର୍ଡର କେସ୍ରେ ଫସିବି ନାହିଁ ରେ ବାପା, ସେ କାମ ନୁହଁ। ଏଇ ଶଳା ତୋ ଭଲ ବୁଦ୍ଧି ଅଛି। ଆଚ୍ଛା କମିନା, ଟଲର 10-12ଟା ଖଣ୍ଡେ ପକେଇଦେବା ସମୁଦ୍ରରେ। ସମୁଦ୍ରରେ କେହି ନାହାନ୍ତି, ଲୋକ କେହି ନାହାନ୍ତି, ଖାଲି ମାଛ। ଚୁଙ୍ଗୁଡ଼ି ସପ୍ଲାଏ କରିବି ଜାପାନକୁ, ହଂକଂକୁ ଇଲିଶ ସପ୍ଲାଏ କରି ପୁରା ଜାହାଜ ମାଲିକ ହେଇକି ବସିବି। ଯଦି ସମୁଦ୍ର ମଝିରେ ଟଲର ବୁଡ଼ିଗଲା, ଉପରେ ମିଳିବ, ଜଳରେ ଫଳ ମିଳିବନି। ନା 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 ହେଇ, ଆଉ ଏତେ ଗୁଡ଼ା ସମ୍ପତ୍ତି ପାଇବି, କ'ଣ ଗୋଟେ କରିବି, କ'ଣ ଉପାୟ କହ? ଆକାଶ କଇଁଆ, ଚିଲିକା ମାଛ, ଏ ଶ୍ୱଶୁରର ସମ୍ପତ୍ତି ଆସିବ, ସେ ସମ୍ପତ୍ତି ବିକ୍ରି ହେବ, ସେ ଟଙ୍କାରେ କ'ଣ ହେବ ବସିକି ତମେ ବିଲୁଆ ବିଚାର କରୁଥା। ମୋତେ ଭୋକ କଲାଣି, ମୁଁ ଯାଉ ତମ ସେ ଝୁମ୍ପୁଡ଼ି ହୋଟେଲରେ ଅରୁଆ ଭାତ ସାଙ୍ଗରେ ଡବଲ ଅଣ୍ଡା ମାଳ କରିଦେଇ ଆସିବି, ମାତ୍ର 25 ଟଙ୍କା। ମନେ ରଖିଥିବ, ଯେପର୍ଯ୍ୟନ୍ତ ଟଙ୍କା ନ ଦେବ
ଖାଇବି ଅଣ୍ଡା ବସିବି ପିଣ୍ଡାରେ ଉଠିବାର ଚାନ୍ସ ନାହିଁ। ଯୋଗ୍ୟତା କେତେ ଡବଲ ଅଣ୍ଡା ଖାଇବୁ ତୁ କ'ଣ ମଟନ୍ ଖାଆନ୍ତୁ ନା କ'ଣ ସବୁ ଏଜେଣ୍ଟ ଅଣ୍ଡା ଖାଇବୁ ନା କ'ଣ ମଟନ୍ ଖାଇବୁ ଯା ଯା ମୋ ମୁଣ୍ଡ ଖରାପ ହେଲାଣି ଶ୍ୱଶୁରର ସମ୍ପତ୍ତି 22 ଟଙ୍କା କେଜାଏ ଟଙ୍କା ଆଉ କ'ଣ କରିବି ସେଟା ଗୋଟେ ବିୟୁଟି ପାର୍ଲର କରିବି ବଢ଼ିଆ ହେବ କାହିଁକିନା ଟଙ୍କା ପୁଳାଇ ଭାଇ ମାନେ ଗୋଟେ କାଚ ଲଗେଇକି ଗୋଟେ ଘର କରିଦେବି ପୁରା ପୁରା ମାର୍ବଲ ଫାର୍ବଲ ମାରି ପୁରା ସେଟିଂ କରିକିରି ଚାଲିଯିବି ଏକାଥରେ କଲିକତା 10-12 ଖଣ୍ଡେ ବଙ୍ଗାଳୀ ସୁନ୍ଦରୀ ଝିଅ ଘିନି ଆସିବି ଗଲା ତା ଭିତରେ ଛାଡ଼ିଦେଇ କବାଟ ଦେଇଦେଲି ମୁଁ ରାଜା ଯେତେବେଳେ ମୋର ଯାହା ଇଚ୍ଛା ହେବ ତାକୁ କାଖେଇକିରି ବୁଲିବି ମୋର ଇଚ୍ଛା ହେବ କାହାକୁ ମୁଁ ନାଉ କରିକିରି ବୁଲିବି ମୋର ଇଚ୍ଛା ହେବ କାହାକୁ ଟିମ୍ ଖେଳ କରିଦେବି କାଲୁ ଟେଚି ପଡ଼ିଦେବି କରିଦେବି କାହିଁକି ଯାଇ ମୁଁ ବାର୍ଥଡେ ଦୟାକରି ମତେ ଗୋଟେ ଲୁଚେଇ ଦିଅନ୍ତୁ ଦୟା କରନ୍ତୁ ରକ୍ଷା କରନ୍ତୁ ମଣିମା ରକ୍ଷା କରନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି ଭଲ ଭଲ ଘରେ ଆସି ପହଞ୍ଚ ଜମା ଏଠି କିଛି ଅସୁବିଧା ନାହିଁ ବ୍ୟସ୍ତ ନା ମୁଣ୍ଡା କେବେ ମୁଣ୍ଡା କେବେ ଏଠି ତ କେହି ନାହାନ୍ତି ଆପଣ କାହାକୁ ମାରୁଛନ୍ତି ଷ୍ଟାଇଲ୍ ଦେଖିଲେ ପଳେଇବେ ତମେ କିଏ ମୁଁ ମଇନା ମୋର ନିଜର ବୋଲି କେହି ନାହାନ୍ତି ମାମୁଁ ମାଇଙ୍କ ଘରେ ରହୁଥିଲି ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା ବାହାବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା ମୋ ସାଙ୍ଗରେ ଗୋଟାଏ ମାସ ରହିଲା ତାପରେ ମୋତେ ଛାଡ଼ି ଦେଇ ସେ ତା ଘରକୁ ପଳେଇଲା କି ପ୍ୟାଥେଟିକ୍ ମାମୁଁ ଘରକୁ ଗଲି ଯେ ମାମୁଁ ମାଇ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି କାଦନା ପ୍ଲିଜ୍ କାଦନା ସୁନ୍ଦରୀ ଝିଅମାନଙ୍କର କାଦ ମୁଁ ସହିପାରିବିନି ପ୍ଲିଜ୍ ମୁଁ ଏବେ କାଦନା କ'ଣ କରିବି କୁଆଡ଼େ ଯିବି ସେଇ କଥା ଭାବିଲା ବେଳକୁ ମୋତେ ଭାରି କାନ୍ଦ ମାଡୁଛି ପ୍ଲିଜ୍ ତମେ କାଦନା ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି ସମ୍ଭାଳି ପାରିବ କୁହ ମୁଁ ଏବେ କୁଆଡ଼େ ଯିବି କ'ଣ କରିବି ସେଇ କଥା ଭାବିଲା ବେଳକୁ ମୋତେ ତ ଭାରି କାନ୍ଦ ମାଡୁଛି ଶୁଣ ମ୍ୟାଡ଼ାମ୍ ଶୁଣନ୍ତୁ ପ୍ଲିଜ୍ କାନ୍ଦନା କାନ୍ଦନା ଯଦି କିଛି ଆପତ୍ତି ନାହିଁ ଏଇଠି ରହିଯାଉ ନା ସତରେ ମୋତେ ଆପଣ ଘରେ ରଖିବେ କିଛି ଅସୁବିଧା ନାହିଁ ମୁଁ ବୃଦ୍ଧ ବ୍ୟାଚଲର 7 ବର୍ଷ ସ୍ତ୍ରୀ ମରିଯାଇଛି ଘରେ କେହି ନାହାନ୍ତି ପୁରା ଆସିଲେ ଆମେ ଟୁଆଟୁଇ ଭଳିଆ ବସିଲେ ତମେ ରୋଷେଇବାସ କରିଦେଲ ବାସ୍ ଖାଇଲେ ପିଇଲେ ବସିଲେ ଶୋଇଲେ ମଜା କଲେ ରାଜି ହଁ ମୁଁ ତମ କଥା ରାଜି এই শোনো সাই পড়িশা লোক আসেন তো নিশ্চয় ভাবে তুমি কিଏ পচারি নিশ্চয় না তুমি কাই ড্রেস তোমার কোণ হতি পচারি তুমি সর্টকট গোটে আনসর করে দেব তুমি কহ মু কଂସାରୀ କଂସଙ୍କ ଶାଳୀ କ'ଣ କହିବି ଶାଳୀ ମୁଁ କହିବି ମୁଁ ତମ ଶାଳୀ ହଁ ଆମେ କ'ଣ ଶାଳୀ ଭୁଣି ଭଳିଆ ଦେଖାଯାଉଛେ ଅବଶ୍ୟ ବୟସ ଟିକେ ଡିଫର କରୁଛି ମୋ ବାପାର ବୁଢ଼ା କାଳିଆ ଛୁଆ ମାନେ କଡ଼ମା ଛୁଆ ହେଲା ଚଲ ଫ୍ରେଶ ହବ ଯାଅ ମଉସା ଇଏ କିଏ ମାଉସୀ ନମସ୍କାର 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 ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି ତତେ ତ କହିଲି ମାଉସୀ ମାଉସୀ ଦେଖାଉନାହାନ୍ତି କ'ଣ ଭଳିଆ ଦେଖାଯାଉନାହାନ୍ତି ଇଏ କିଏ ହେ ଫାଡ଼ା ଟୋକାଟା ଆମ ଗାଁରେ ଏଇଟା କିଛି ନାହିଁ କାମ ନାହିଁ ବୋଲି ଖାଇ ପିଇକି ଆସିବ ମୋର ଧର୍ମ ସିଏ ସେ ଗୋଟେ ତୁମର ପୁତ୍ରା ହିସାବ ହବ ତା କଥାକୁ ଜମା ଗୁରୁତ୍ୱ ଦେବନି ତମେ ମୁଁ କମିନା ମୁଁ ମଇନା ତମେ ମଇନା ମୁଁ କମିନା କମିନା ମଇନା ମଇନା କମିନା କମିନା ମଇନା ମଇନା କମିନା ପୁରା ମ୍ୟାଚ୍ କରିଯାଉଛି କ'ଣ କହିଲୁ ତତେ କହିଲି ମାଉସୀ ନମସ୍କାର କର କ'ଣ ଢଗ ପକେଇଲୁ କମିନା ମଇନା ଚିହ୍ନିଛୁ ନା ମୋତେ ଚାଲ ତୁମେ ଫ୍ରେଶ ହବ ଚାଲ ମୁଁ ତୁମକୁ ହେଲ୍ପ କରିବି ନା ନା ମାଉସୀ ଧୁଆ ଧୁଇ করে ମୁଁ ତାଙ୍କୁ ତୁମେ ଚାଲ ନା ନା ମାଉସୀ ସାଙ୍ଗରେ ମୁଁ ତୁମେ ଚାଲ ନା ନା ମୁଁ ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ ତମେ ମଉସା ପୁତ୍ରା ଏଇଠି ବୁଝା ବୁଝାଉଥାଅ ମୁଁ ନିଜେ ଯାଉଛି ଫ୍ରେଶ ହେଇଛି ହାଏ ବାଏ ମଉସା ମୁଁ ଆଉ ଆମ ଘରକୁ ଯିବିନି ତୋ ଘର ଅଛି ତୋ ଘର ନା ନା ତମରି ଘରେ ରାତିରେ ତମରି ପାଖରେ ଶୋଇବି କତ ଘର ଅଛି ତୋ ଘର କେହି ଶୋଇବୁ ନା ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି ମୁଁ ତମରି ପାଖରେ ଶୋଇବି ଦେଖିବି ତମେ ମୋର କ'ଣ କରିବ ମୁଁ କହୁଛି ହବନି ଶୁଣ ଏଇ କବି ନା ଏସବୁ ସବୁ ଏଜେଣ୍ଟ ମୋତେ ଜଗିବ ଆଇଁଷ ପାଚିଆ ସିଲେକ୍ସନ କରି ମୁଁ ଶିକାର ରଖିଦେଇଛି